ଜୀବନସାଥୀ ବନିବେ ପରଦାର ଯୋଡ଼ି। ଆଜି ଅଲିଉଡ଼ର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କର ବାହାଘର। ତାଙ୍କୁ ପ୍ରେମ ଜ୍ୱର ହୋଇଥିଲା। ପ୍ରିୟାର ଛମ ଛମ ପାଉଁଜି ତାଙ୍କୁ ପାଗଳ କରିଥିଲା। ଆଉ ସେ ପାଲଟିଗଲେ ପାଗଳ ପ୍ରେମୀ। କେବେ ସପନର ସୌଦାଗର ସାଜି ଛାତି ତଳେ ଡିଙ୍ଗଡଙ୍ଗ କରିଛନ୍ତି ତ କେବେ ଦୁବାଇରେ ଦିଲ୍ ହଜାଇ ପ୍ରେମିକାକୁ ଆଣିଦେଇଛନ୍ତି ଲକ୍ଷେ ଫଗୁଣ। ମୁଁ ଏକା ତୁମର କହି ସ୍ମାଇଲ୍ ପ୍ଲିଜ୍ର ସଙ୍କେତ ଦେଇ ପ୍ରେମର ଠିକଣା ବତାଇଥିବା ସବ୍ୟସାଚୀ ଶେଷରେ ନାୟିକା ଅର୍ଚ୍ଚିତାଙ୍କ ହାତ ଧରି ତୋର ମୋର ଯୋଡ଼ି ସୁନ୍ଦର କହିବାକୁ ଯାଉଛନ୍ତି। ହଁ, ଆଜି ଅଲିଉଡ଼ର ସୁପରହିଟ୍ ଯୋଡ଼ି ସବ୍ୟସାଚୀ ଓ ଅର୍ଚ୍ଚିତାଙ୍କ ବିବାହ ହେବାକୁ ଯାଉଛି। ରିଲ୍ ଲାଇଫ୍ରୁ ରିଅଲ୍ ଲାଇଫ୍ର ଯୋଡ଼ି ବନିବେ ଅଭିନେତା ସବ୍ୟସାଚୀ ମିଶ୍ର ଏବଂ ଅର୍ଚ୍ଚିତା ସାହୁ। ସିନେ ପରଦାରେ ଦର୍ଶକ ଦୁଇ ଯୋଡ଼ିଙ୍କୁ ବେଶ୍ ପସନ୍ଦ କରିଥିବା ବେଳେ ଏବେ ଶତଶତିକା ଜୀବନର ଯୋଡ଼ି ବନୁଛନ୍ତି ସବ୍ୟ ଅର୍ଚ୍ଚିତା। ଏନେଇ ଖୋଦ୍ ସବ୍ୟସାଚୀ ପୋଷ୍ଟ କରିଥିବା ବେଳେ ଭଗବାନଙ୍କ ସହ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି। ତେବେ କେବେ, କେଉଁଠି ଓ କେତେବେଳେ ବାହାଘର ହେଉଛି ତାହା ସବ୍ୟ ସୂଚନା ଦେଇନାହାନ୍ତି। ନିଜ ବାହାଘର ନେଇ ଭେନ୍ୟୁ ଓ ବିବାହ କାର୍ଯ୍ୟସୂଚୀର କୌଣସି ସୂଚନା ଦେଇନାହାନ୍ତି। ସେପଟେ ବଡ଼ ପରଦାରେ ଦୁହିଁଙ୍କ ଯୋଡ଼ି ସୁପରହିଟ୍ ଥିବାରୁ ତାଙ୍କୁ ନେଇ ମଧ୍ୟ ଅନେକ ସମୟରେ ଚର୍ଚ୍ଚା ଓ ଆଲୋଚନା ହୁଏ। ସବ୍ୟ ଅର୍ଚ୍ଚିତାଙ୍କ ପ୍ରେମ କାହାଣୀକୁ ଗସିପ୍ ବି କରାଯାଏ। ଆଉ ସବୁ ଚର୍ଚ୍ଚାକୁ ନୂଆ ସମ୍ପର୍କର ଚିତ୍ରରେ ବଦଳାଇବାକୁ ଯାଉଛନ୍ତି ଏହି ଦୁଇ ଲୋକପ୍ରିୟ ଯୋଡ଼ି। ଜୀବନସାଥୀ ବନିବାକୁ ଯାଉଥିବା ପରଦାର ଯୋଡ଼ି ବିବାହ ପୂର୍ବରୁ ନିଜ ନିର୍ବନ୍ଧର ଫଟୋ ଛାଡ଼ିଛନ୍ତି। ତାହା ସହ ପାହାଡ଼ି ଇଲାକାରେ ପ୍ରି ୱେଡିଂର ଫଟୋ ଛାଡ଼ି ନୂଆ ଯାତ୍ରାକୁ ସଫଳ କରିବାକୁ ଲୋକଙ୍କ ଆଶୀର୍ବାଦ ଲୋଡ଼ିଛନ୍ତି ସବ୍ୟସାଚୀ। ତେବେ ସବ୍ୟ ନିଜ ପୋଷ୍ଟରେ ଲେଖିଛନ୍ତି, ସୁଖ ଦୁଃଖର ନାମ ଜୀବନ। ଅନେକ ଥର ଲାଗେ ସବୁକିଛି ସରିଗଲା। ହେଲେ ଭଗବାନ ସବୁବେଳେ ନିଷ୍ଠୁର ହୁଅନ୍ତି ନାହିଁ। ବୋଧେ ସେଥିପାଇଁ ମୋତେ ଏମିତି ଏକ ଜୀବନସାଥୀ ମିଳିପାରିଲା। ଆପଣଙ୍କ ଆଶୀର୍ବାଦ ଆଉ ଭଲ ପାଇବା ଆମର ସବୁ ଯାତ୍ରାକୁ ସଫଳ କରିବ। ଆମର ବାହାଘର ପାଇଁ ନିଶ୍ଚୟ ଠାକୁରଙ୍କୁ ଡାକିବେ। ଯେତେବେଳେ ଲକଡାଉନ୍ ସମୟରେ ସବ୍ୟସାଚୀଙ୍କୁ ରିଲ୍ ହିରୋରୁ ରିଅଲ୍ ହିରୋ ହେବାର ଦେଖିଛି ଓଡ଼ିଶା। କେବେ ପ୍ରବାସୀ ଓଡ଼ିଆଙ୍କୁ ଓଡ଼ିଶା ମାଟିକୁ ଆଣିବା ହେଉ, କେବେ ବାହାରେ ଫସି ଯାଇଥିବା ଲୋକଙ୍କୁ ସାହାଯ୍ୟ କରିବା। କରୋନା କାଳରେ ଯେତେବେଳେ ସାରା ଦେଶରେ ତାଲା ପଡ଼ିଥିଲା ସେତେବେଳେ ଲୋକଙ୍କୁ ସାହାଯ୍ୟ କରି ହୃଦୟର ହିରୋ ବନିଥିଲେ ସବ୍ୟ। ସେଥିପାଇଁ ତ ତାଙ୍କୁ ଓଡ଼ିଶାର ସୋନୁ ସୁଦ୍ ବି କେହି କେହି କହୁଥିଲେ। ଖାଲି ସେତିକି ନୁହେଁ, ଲକଡାଉନ୍ ସରିବା ପରେ ବିଭିନ୍ନ ସମୟରେ ଭିନ୍ନ ଭିନ୍ନ ସ୍ତରର ଲୋକଙ୍କୁ ସାହାଯ୍ୟ କରି ହୃଦୟ ଜିଣିଛନ୍ତି ସବ୍ୟ। ମାତ୍ର 2 ଦିନ ତଳେ ପୁରୀର କୁନି ପଣ୍ଡାଙ୍କ ହାତର ଟ୍ୟୁମରକୁ ଏମ୍ସରେ ଭଲ କରାଇଥିଲେ ସବ୍ୟସାଚୀ। ତେଣୁ ଅଭିନୟ ସହ ସାମାଜିକ କାମରେ ନିଜକୁ ନିୟୋଜିତ କରି ଲୋକଙ୍କ ହୃଦୟ ଜିଣିଥିବା ସବ୍ୟସାଚୀଙ୍କର ଶେଷରେ ହାତଗଣ୍ଠି ପଡ଼ିବାକୁ ଯାଉଛି। ଆଜି 7 ଜନମର ସାଥୀ ହେବେ ସବ୍ୟସାଚୀ ଏବଂ ଅର୍ଚ୍ଚିତା। ଫ୍ରେଣ୍ଡସ୍, ଇଏ ତ ଥିଲା ଆଜିର କିଛି ଅପଡ଼େଟ୍। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓଟି ପସନ୍ଦ ଆସିଥିଲେ ଲାଇକ୍ ଏବଂ ସେୟାର କରନ୍ତୁ।